ଦେଖନ୍ତୁ ମ୍ୟାଡମ, ଇଏ ଗୋଟିଏ ସିଚୁଏସନ୍, ଏମିତି ଜାଗାରେ ଘଡ଼ି ସନ୍ଧିରେ ଆମେ ପହଞ୍ଚି ଯଦି ଯେ ଜଣଙ୍କୁ କରୋନା ହେଇଛି, ତାପରେ କେତେ ଦିନ ପର୍ଯ୍ୟନ୍ତ ତା ଭିତରେ ଆଣ୍ଟିବଡି ରହୁଛି ଆମକୁ ଦେଖିବାକୁ ପଡ଼ିବ। 15 ଦିନରେ ହଉ, 3 ମାସକୁ ଥରେ ହଉ, ମାସକରେ ଥରେ ହଉ, କିମ୍ବା 6 ମାସରେ ଥରେ ହଉ, ଏସବୁ ଯେଉଁ ପରୀକ୍ଷା ଆଣ୍ଟିବଡି ଟେଷ୍ଟ କରି ଆମକୁ ଫାଇଟିଂ କେପାସିଟି ଆମର ଅଛି ନା ନାହିଁ, ଆଉ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ବି ତା ସାଙ୍ଗରେ ପ୍ରକୃତରେ ଖାପ ଖାଇପାରିବ ନା ନାହିଁ, ସିଏ ଆଉ ଥରେ ଆଫେକ୍ଟ ହବ ନା ନାହିଁ, ଏ ସବୁ ରିସର୍ଚ୍ଚରେ ଅଛି। ଆନାଲିସିସ୍ କଲା ପରେ ହିଁ ଆମେ ନିଶ୍ଚିତ ଭାବେ, ଆମର ବୈଜ୍ଞାନିକ ମାନେ ଏବେ ବି ଦିନ ରାତି ସେମାନେ ଚେଷ୍ଟା କରୁଛନ୍ତି, ମାନେ କ'ଣ ହେଇପାରେ, କ'ଣ କରିପାରିବା ଆମେ, ଏ ଯେଉଁ ନୂଆ ଷ୍ଟ୍ରେନ୍କୁ କେମିତି ଫାଇଟ୍ କରିପାରିବା, ପ୍ରକୃତରେ ଏ ଯେଉଁ ଭ୍ୟାକ୍ସିନେସନ୍ କାମ କରୁଛି କି ନାହିଁ ସେଥିପାଇଁ ବି ଦେଖୁଛନ୍ତି। ଆଉ ମୋ ମତରେ ମୁଁ କହିବି, ଯେଉଁ ପର୍ଯ୍ୟନ୍ତ ଏ ଦେଶରୁ ହଉ, ଓଡ଼ିଶାରୁ ହଉ, କୌଣସି ଜାଗାରୁ ଆମର ଯେଉଁ ମୂଳୋତ୍ପାଟନ ହେଇନି କରୋନା ଆମର, ସେଇଥିପାଇଁ ଆମେ ଏଇ ଯେଉଁ 3ଟି ମୂଳ ମନ୍ତ୍ର ଆମେ ଆପଣେଇବା, ଯେମିତି ହେଲେ ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ଭ୍ୟାକ୍ସିନେସନ୍ ଯେତେ ଜଲ୍ଦି ପାରିବା ସେତେ ଜଲ୍ଦି ଭ୍ୟାକ୍ସିନେସନ୍ ନେଲେ ହୁଏତ ଆମେ ଏଇ ଯେଉଁ ଫ୍ରଣ୍ଟଲାଇନର ଆଉ ଯେଉଁ ହେଲ୍ଥ ୱାର୍କରକୁ ଛାଡ଼ିଲା ପରେ ବାକି ଲୋକ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ମଧ୍ୟ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।